ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବାକୁ ଯାଉଛୁ, ଯାହା ସିଧା ହୃଦୟକୁ ଛୁଇଁବ। କୈବଲ୍ୟ କୁମାର ସାହୁଙ୍କ ଏକ ଅତି ମାର୍ମିକ ଲେଖା ମାଧ୍ୟମରେ ଆମେ ଆଜି ମାନବୀୟ ସମ୍ପର୍କର ମାୟା ଆଉ ବାସ୍ତବତାକୁ ବୁଝିବାକୁ ଚେଷ୍ଟା କରିବା। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ବରଂ ଆମ ଦୈନନ୍ଦିନ ଜୀବନର ଏକ ନିଚ୍ଛକ ପ୍ରତିଚ୍ଛବି। ତେବେ ଡେରି ନକରି ଆସନ୍ତୁ, ସିଧାସଳଖ ଆଲୋଚନା ଆରମ୍ଭ କରିବା। ଆରମ୍ଭରୁ ହିଁ ସାହୁଙ୍କର ଏଇ ଗଭୀର ଧାଡ଼ିଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଏଠି ସବୁଠୁ ଆକର୍ଷଣୀୟ କଥାଟି ହେଲା, କବି ନିଜକୁ କେବଳ ଜଣେ କବି ବୋଲି ମାନୁନାହାନ୍ତି, ବରଂ ସେ ହେଉଛନ୍ତି ସମାଜର ଜଣେ ନୀରବ ପର୍ଯ୍ୟବେକ୍ଷକ। ସେ କେବଳ ସମାଜର ବାସ୍ତବତାକୁ ଶବ୍ଦରେ ସଜାଇ ଦିଅନ୍ତି। ଏହାର ଅର୍ଥ ହେଉଛି, ଆମେ ଆଗକୁ ଯାହା ଆଲୋଚନା କରିବା ତାହା କେବଳ କିଛି ସାଧାରଣ ଶବ୍ଦ ନୁହେଁ, ତାହା ହେଉଛି ଏକ ସାଧାରଣ ମଣିଷର ଖାଣ୍ଟି ଅନୁଭୂତି। ଆଉ ଏହି ଅନୁଭୂତିରୁ ହିଁ ବାହାରି ଆସେ ଗୋଟେ ବହୁତ ବଡ଼ ପ୍ରଶ୍ନ। ଦିନ ରାତି ଆମେ ଯେଉଁ ସମ୍ପର୍କଗୁଡ଼ିକୁ ସାଇତି ରଖିବାକୁ ଏତେ ଚେଷ୍ଟା କରୁଛୁ, ସେଗୁଡ଼ିକ ସତରେ ସ୍ଥାୟୀ ତ, ନା ଏସବୁ ପଛରେ ଗୋଟେ ବିରାଟ ଶୂନ୍ୟତା ଲୁଚି ରହିଛି? ଆମେ ଯାହାକୁ ନିଜର ଭାବୁଛୁ, ସେ ସତରେ ନିଜର ନା କେବଳ ଏକ ମାୟା? ଏହି ଗୋଟିଏ ପ୍ରଶ୍ନ ହିଁ ଆଜିର ସମ୍ପୂର୍ଣ୍ଣ ଆଲୋଚନାର ମୂଳଦୁଆ। ବିଭାଗ 1, ମିଛ ଖେଳଘର, ମାୟା ସହ ସାମ୍ନା। ଆସନ୍ତୁ ଏବେ ଏହି ଲେଖାର ମୂଳ ଚିନ୍ତାଧାରାକୁ ବୁଝିବା, ଯେଉଁଠାରେ ଏହି ସଂସାରକୁ ଏକ ମିଛ ଖେଳଘର ବୋଲି କୁହାଯାଇଛି। କେବେ ଟିକେ ଶାନ୍ତ ମନରେ ଭାବିଲେ ଜଣାପଡ଼େ, ଦୁନିଆଟା ସତରେ ଯେମିତି ଗୋଟେ ମିଛ ଖେଳଘର। ପିଲାଦିନେ ଆମେ ଯେମିତି ଖେଳଘରେ ତିଆରି କରୁ ଆଉ ଖେଳ ସାରିଗଲେ ଭାଙ୍ଗିଦିଉ, ଏହା ଠିକ୍ ସେମିତି। ସତ କହିବାକୁ ଗଲେ, ଆମେ ଯେତେ ବଡ଼ ସାମାଜିକ ଗୋଷ୍ଠୀ ବା ବନ୍ଧୁବାନ୍ଧବଙ୍କ ଗହଣରେ ରହିଲେ ବି ଶେଷରେ ପ୍ରକୃତ ଆପଣାର କହିଲେ କେହି ନଥାନ୍ତି। ଏହି ପଦଟି ଆମକୁ ଏକଦମ ବାସ୍ତବତାର କଠୋର ଭୂମି ଉପରେ ଆଣି ଠିଆ କରାଇଦିଏ। ବିଭାଗ 2, ଅମୃତ ବେଶରେ ଜହର, ବିଶ୍ୱାସଘାତକତାର ଯନ୍ତ୍ରଣା। ଯଦି ଦୁନିଆଟା ସତରେ ଏକ ଖେଳଘର, ତେବେ ଲୋକମାନେ ଏଠି କେମିତି ଖେଳ ଖେଳନ୍ତି, ଆସନ୍ତୁ ଦେଖିବା। ଆମେ ସମସ୍ତେ କେବେ ନା କେବେ ମଣିଷର ଛଳନା ବା ଦୋମୁହାଁ ନୀତି ନିଶ୍ଚୟ ଦେଖିଥିବା। ବାହାରକୁ ଲୋକେ କହନ୍ତି, "ତୁମେ ମୋର ଏକଦମ ନିଜର।" ଶୁଣିବାକୁ କେତେ ଭଲ ଲାଗେ ନା? କିନ୍ତୁ ଭିତରେ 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 ସେମାନେ ସମ୍ପୂର୍ଣ୍ଣ ପର କରି ସାରିଥାନ୍ତି। ମୁହଁର ମିଠା ଭାଷା ଆଉ ହୃଦୟର କଠୋର ଭାବନା ଭିତରେ ଥିବା ଏହି ବିରାଟ ବ୍ୟବଧାନ ହିଁ ଆଜିକାଲି ସମ୍ପର୍କର ସବୁଠାରୁ ବଡ଼ ଦୁର୍ବଳତା। ଏହା ଏମିତି ଏକ ମାନସିକ ଆଘାତ, ଯାହା ଆମେ ସମସ୍ତେ ନିଜ ଜୀବନରେ ବୋଧେ ଅନୁଭବ କରିଥିବା। ଲେଖକ ଏଠାରେ ଗୋଟେ ବହୁତ ନିଚ୍ଛକ ଉଦାହରଣ ଦେଇଛନ୍ତି। ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ କେହି ପାଖରେ ଥାଏ, ତାର ଖୁବ୍ ପ୍ରଶଂସା କରାଯାଏ, "ତୁମ ପରି ଆଉ କେହି ନାହିଁ।" ହେଲେ ଟିକିଏ ଦୂରେଇ ଗଲା କ୍ଷଣି ସେହି ସମାନ ତୁଣ୍ଡରୁ ବାହାରେ ଅଭିଶାପ, "ତୋ ନାମ ଲିଭିଯାଉ।" ଭାବନ୍ତୁ ତ, କେତେ ଶୀଘ୍ର ମିଠା ପ୍ରଶଂସା ଘୃଣାରେ ବଦଳିଯାଏ। ଏହା ପ୍ରମାଣ କରେ ଯେ ଲୋକଙ୍କର ଉପସ୍ଥିତି ଅନୁସାରେ ସେମାନଙ୍କର ପ୍ରକୃତି କେମିତି ହଠାତ୍ ବଦଳିଯାଏ। ଆଉ ଏହି ବିଶ୍ୱାସଘାତକତାର ଗଭୀରତା ସେତେବେଳେ ଆହୁରି ବଢ଼ିଯାଏ, ଯେତେବେଳେ ନିଜର ସବୁଠାରୁ ପାଖ ଲୋକ ଧୋକା ଦିଅନ୍ତି। ମୁହଁରେ କହିବେ, "ଜୀବନରୁ ବି ଅଧିକ ଆପଣାର", ହେଲେ କାମରେ ଅମୃତ ବଦଳରେ ଜହର ପିରାଇଦେବେ। ଏହାର ସିଧା ଅର୍ଥ ହେଲା, ସବୁଠାରୁ ମିଠା ସମ୍ପର୍କ ଭିତରେ ହିଁ ସବୁଠାରୁ ବିଷାକ୍ତ ଉଦ୍ଦେଶ୍ୟ ଲୁଚି ରହିଥାଇପାରେ। ଯାହା ଉପରେ ଆମର ଅନ୍ଧବିଶ୍ୱାସ ଥାଏ, ପ୍ରାୟତଃ ସେଇଠୁ ହିଁ ସର୍ବାଧିକ ଆଘାତ ମିଳେ। ଏଠି ଟିକେ ଧ୍ୟାନ ଦିଅନ୍ତୁ, ଏହି ଶବ୍ଦଗୁଡ଼ିକ କେମିତି ବାରମ୍ବାର କୁହାଯାଇଛି, ସେତେ ଯାହାର, ସେତେ ଯାହାର। ଏହା କୌଣସି ସାଧାରଣ ପୁନରାବୃତ୍ତି ନୁହେଁ। ଏହା ହେଉଛି ଗୋଟେ ଗଭୀର ମାନସିକ ଆଘାତର ଶବ୍ଦ ରୂପ। ବିଶ୍ୱାସ ଭାଙ୍ଗିଗଲେ ଯେଉଁ କଷ୍ଟ ହୁଏ, ତାହା ଥରକରେ ସରିଯାଇନି। ତାହା ବାରମ୍ବାର ମନରେ ଆଘାତ କରେ। ସେହି ଅନ୍ତହୀନ ଯନ୍ତ୍ରଣାକୁ ଲେଖକ ଏଠି ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି। ବିଭାଗ 3, ପାଣିର ଗାର, ସ୍ୱାର୍ଥଭିତ୍ତିକ ସମ୍ପର୍କକୁ ବୁଝିବା। ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ କପଟତା ପଛର ମୂଳ କାରଣ କ'ଣ? ଆସନ୍ତୁ ସମ୍ପର୍କର ଏହି ସ୍ୱାର୍ଥଭିତ୍ତିକ ପ୍ରକୃତିକୁ ଟିକେ ଗଭୀର ଭାବରେ ବୁଝିବା। ଏହି ସମସ୍ୟାର ଗୋଟିଏ ମାତ୍ର କାରଣ ହେଉଛି ସ୍ୱାର୍ଥ। ସମୀକରଣଟା ଏକଦମ ସରଳ। ଯେ ପର୍ଯ୍ୟନ୍ତ କାହାର ଆମ ପାଖରେ କିଛି ଦରକାର ଥାଏ, ସେ ପର୍ଯ୍ୟନ୍ତ ସମ୍ପର୍କ ଖୁବ୍ ମଜବୁତ, ସମସ୍ତେ ଏକଦମ ନିଜର। କିନ୍ତୁ ଯେମିତି ସେଇ ସ୍ୱାର୍ଥ ସରିଯାଏ, ସମସ୍ତେ କୁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। କେହି ବି ପାଖରେ ରହନ୍ତି ନାହିଁ। ଏ କଥା ସମ୍ପୂର୍ଣ୍ଣ ରୂପେ ପ୍ରମାଣ କରିଦିଏ ଯେ ଆମ ଚାରିପାଖରେ ଥିବା ଅଧିକାଂଶ ସମ୍ପର୍କ କେବଳ ଆବଶ୍ୟକତା ଉପରେ ଚାଲିଛି, ଆନ୍ତରିକତା ଉପରେ ନୁହେଁ। ଆଉ ଏହି କ୍ଷଣସ୍ଥାୟୀ ସମ୍ପର୍କକୁ ବୁଝାଇବା ପାଇଁ ସାହୁ ଏକ ସାଂଘାତିକ ସୁନ୍ଦର ଉପମା ଦେଇଛନ୍ତି, ପାଣିର ଗାର। ଭାବନ୍ତୁ ତ, ପାଣି ଉପରେ ଗାର ଟାଣିବାକୁ ଚେଷ୍ଟା କଲେ କ'ଣ ହୁଏ? ସେଠି ଲିଭିଯାଏ ନା? ଠିକ୍ ସେମିତି ଆଜିକାଲିର ସ୍ନେହ, ପ୍ରେମ ଓ ଭଲ ପାଇବା ବହୁତ କ୍ଷଣସ୍ଥାୟୀ। ଏହାକୁ ଧରି ରଖିବାକୁ ଚେଷ୍ଟା କରିବାଟା ପାଣିରେ ଚିତ୍ର ଆଙ୍କିବା ସହ ସମାନ, ଏକଦମ ଅର୍ଥହୀନ। ବିଭାଗ 4, ପ୍ରକୃତ ସାରତତ୍ତ୍ୱ, ନିଜକୁ ସ୍ଥିର ରଖିବା। ତାହେଲେ ଆମେ କରିବା କ'ଣ? ଯଦି ବାହାର ଦୁନିଆ ଏତେ ମିଛ ଆଉ ସ୍ୱାର୍ଥପର, ତେବେ ବାଟ କ'ଣ? ବ୍ୟସ୍ତ ହୁଅନ୍ତୁ ନାହିଁ। ଲେଖକ ଆମକୁ ନିରାଶ କରିନାହାନ୍ତି, ବରଂ ଏକ ସଠିକ୍ ଦିଗ ଦେଖାଇଛନ୍ତି। ଆସନ୍ତୁ ଦେଖିବା। ପ୍ରକୃତ ସମାଧାନ ଆମ ନିଜ ଭିତରେ ହିଁ ଅଛି। ଯେତେବେଳେ ବାହାରର ସବୁକିଛି କ୍ଷଣସ୍ଥାୟୀ, ସେତେବେଳେ ଆମ ନିଜସ୍ୱ ଗୁଣଗୁଡ଼ିକ ହିଁ ଆମର ପ୍ରକୃତ ସମ୍ପଦ। ନିଜର ଶୁଦ୍ଧ ଭାବନା, ନିଜର ସ୍ୱାଧୀନ ବିଚାର, କେବେ ବି ମଉଳି ନ ଯାଉଥିବା ନିଜର ସ୍ୱାଭିମାନ ଏବଂ ନିଜର ନିଷ୍ଠାପର କର୍ତ୍ତବ୍ୟ, ଏଗୁଡ଼ିକ ହିଁ ହେଉଛି ଜୀବନର ପ୍ରକୃତ ସାର। ବାହାର ଲୋକଙ୍କର ମିଛ ପ୍ରଶଂସା ବା ଅଭିଶାପ ଉପରେ ନିର୍ଭର ନ କରି ଏହି ପାଞ୍ଚଟି ମୂଳଦୁଆ ଉପରେ ନିଜକୁ ଗଢ଼ିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ମନେ ରଖନ୍ତୁ, ସାହୁଙ୍କର ଏହି ଭାବନାଗୁଡ଼ିକ କୌଣସି ନକାରାତ୍ମକ ଚିନ୍ତା ନୁହେଁ, ବରଂ ଏହା ହେଉଛି ଏକ ଅକାଟ୍ୟ, ନିର୍ବିକାର ବାସ୍ତବତା। ଏହା ଏମିତି ଏକ ସତ୍ୟ ଯାହାକୁ ଆମେ ଏଡ଼ାଇ ପାରିବା ନାହିଁ। ଆବେଗରୁ ଟିକେ ଊର୍ଦ୍ଧ୍ୱକୁ ଉଠି ଏକ ବାସ୍ତବିକ ଦୃଷ୍ଟିକୋଣରୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଯେବେ ଆମେ ଏହାକୁ ଗ୍ରହଣ କରିନେବା, ସେବେ ମିଛ ଆଶାରୁ ମିଳୁଥିବା ଦୁଃଖରୁ ଆପେ ଆପେ ମୁକ୍ତି ମିଳିଯିବ। ତେଣୁ ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଗୋଟିଏ କଥା ଏକଦମ ସ୍ପଷ୍ଟ, ଦୁନିଆର ପ୍ରକୃତି ବଦଳିବ ନାହିଁ, କିନ୍ତୁ ଆମେ ନିଜକୁ ନିଶ୍ଚୟ ସୁଦୃଢ଼ କରିପାରିବା। ଆଲୋଚନା ଶେଷ କରିବା ପୂର୍ବରୁ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ଯେତେବେଳେ ଆମେ ଜାଣିସାରିଲେଣି ଯେ ଏହି ଖେଳଘର ମିଛ, ଆଉ ଏଠି ସମ୍ପର୍କଗୁଡ଼ିକ ପାଣିର ଗାର ପରି, ସେତେବେଳେ ନିଜର ସ୍ୱାଭିମାନ ଓ କର୍ତ୍ତବ୍ୟକୁ ଆଧାର କରି ଆମେ କେମିତି ଏକ ସାର୍ଥକ ଜୀବନ ଅତିବାହିତ କରିପାରିବା? ନିଶ୍ଚୟ ଆତ୍ମବିଶ୍ଳେଷଣ କରିବେ। ଆଜିର ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।